ଏବେ ଇଲେକ୍ସନ ଅଛି, ଇଲେକ୍ସନ ପାଇଁ ଛତା ବଣ୍ଡା ଚାଲିଛି। ଇଲେକ୍ସନ ଟା ସରିଗଲା ପରେ କିଏ ପଚାରିବ ସତାଟା ଷାଠିଏଟା ଆମେ ଦେଇଦେ ଏଟା କିଛି ନାହିଁ, ବୁଝିଲେନି ନାହିଁ। ହେଲେ ଯେତେବେଳେ ଏବେ ଇଲେକ୍ସନ ଟା ସରିଯିବନି ଆପଣଙ୍କୁ, ଆପଣ ଗୋଟେ ସନ୍ତୋଷ କରିବା ପାଇଁ ଆପଣ ହଜାର ଟଙ୍କା ସରିବ। ଜଣେ ବରହମପୁରରେ ରହୁଛି, ସିଏ ତାକୁ ଯଦି ଏତେ ଲୋକ ଭଲ ପାଉଛେ, ତାହେଲେ ସେ ଛତା ବାଣ୍ଟିବାର କାରଣ କ'ଣ? ତାକୁ ତ ଲୋକ ଭଲ ପାଉଛେ, ଭୋଟ ଦେବେ। ସେ ଛତା ବାଣ୍ଟିବ, ପଇସା ବାଣ୍ଟିବ, ଲୋକଙ୍କୁ ପ୍ରଭାବ ପକେଇବ, ଲୋକଙ୍କୁ କିଣିବ, ଏତାର କରିବାର କାରଣ କ'ଣ? ଆମର କିଛି କରିବାର କାରଣ ନାହିଁ ନା। ଯଦି ସିଏ ସର୍ଟ ଠିକ୍ରେ ଅଛି, ଏତାର ଅଛି, ତାକୁ ତ ଲୋକ ଅଟୋମେଟିକ୍ ଦେବେ। ଆମର ଏବେ ପାଞ୍ଚ ଏବେ ପଇସାଟା ସିଏ ଦେ ଛତାଟା ଦେଇଦେଲା କିଛି ନାହିଁ, ଆପଣ ଛତାଟି ନେଲେ ତାକୁ ଭୋଟଟି ଦେଇଦେଲେ, କିଛି ଅସୁବିଧା ନାହିଁ। ଛତାଟି ନେଇ ଭୋଟଟି ଦେଇଦେଲେ, ଇଲେକ୍ସନ କାଲି ସରିଲା ପରେ ଆପଣଙ୍କର ଗୋଟେ ଅସୁବିଧାଟି ପଡ଼ିବ। ଆପଣଙ୍କର ଗୋଟେ ସାଇନ୍ଟେ କରିବା ପାଇଁ କ'ଣ ଗୋଟେ ଦରକାର ପଡ଼ିବ, ବୁଝିଲା ନାହିଁ? ସ୍ଲୋଗରେ ଗୋଟେ ସାଇନ୍ଟେ କରିବା ପାଇଁ କ'ଣ ଦରକାର ପଡ଼ିବ? ସାଇନ୍ କରିବା ପାଇଁ ଦରକାର ପଡ଼ିଲେ ଆପଣଙ୍କ ପାଖକୁ ଆପଣ ଯେତେବେଳେ ଯିଏ ସିଏ କ'ଣ କହିବ ମୋତେ? କ'ଣ ମୁଁ ମାଳିଆ ଦେଇଥିଲି ଭୋଟଟା, ଛତା ଦେଇଥିଲି, ପଇସା ଦେଇଥିଲି, ମୋତେ ଭୋଟଟା ଦେଇଥିଲ, ସେଥିପାଇଁ ସିଏ କହିବ ପାଞ୍ଚ ଷ୍ଟାଣ୍ଡ ଦେ ମୁଁ ସାଇନ୍ କରି। ଏବେ ଆପଣଙ୍କୁ ପ୍ରଲୋଭନ ଦେଖିବା ପାଇଁ ଆପଣଙ୍କୁ ଛତା ବାଣ୍ଟିଦେ, ପଇସା ବାଣ୍ଟିଦେ। ଯଦି ସିଏ ଭଲ କାମ କରୁଛି, ଲୋକ ଭଲ ପାଉଛି, ଅଟୋମେଟିକ୍ ଭୋଟ ଦେବେ। ଏବେ ଆମେ ଏବେ ଆମେ ଆମର ମାଛ ଚିହ୍ନ ଆମେ ଏବେ ମାଛ ବାଣ୍ଟି ଦେଉନୁ ତ, ବୁଝିଲେ ନା ନାହିଁ? ହେଲେ ଏତା ଲୋକଙ୍କୁ ପ୍ରଲୋଭନ ଦେଖିବା ପାଇଁ ଛତ ବାଣ୍ଟି ଏତା ଗୋଟେ ଏତା ପଟୁଆର, ବୁଝିଲେ ନାହିଁ? ଲୋକ ଯଦି ଭଲ ପାଉଛନ୍ତି, ଲୋକର ଭଲ କାମ କରିକି ଭୋଟ ନଉ, କ'ଣ ଅସୁବିଧା ହେଉଛି? ଲୋକ ଯଦି ତାକୁ ଭଲ ପାଉଛନ୍ତି, ସିଏ ଭଲ କାମ କରିକି ଆମେ ଭୋଟ ନଉ, କ'ଣ ଅସୁବିଧା ହେଉଛି? ଆମେ ନାଇଁ କହୁଛୁ ସିଏ ଭଲ କାମ କରୁଛି, ଭଲ କାମ କରୁଛି, ଲୋକ ତ ଅଟୋମେଟିକ୍ ଭୋଟ ଦେବେ। ଲୋକ ଭୋଟ ଦେବେ ନା? ଲୋକ କ'ଣ ଭୋଟ ଦେବେନି? ଆମେ ଛତା ବାଣ୍ଟିଦା, ପଇସା ବାଣ୍ଟିଦା, ମଦ ବାଣ୍ଟିଦା, ମାଂସ ବାଣ୍ଟିଦା, ଏତା ଦେଖିରି ଏବେ ତେଳି ବିନ୍ଧାରେ ଯାଇରି ଏତା ଲୁଗା ବାଣ୍ଟୁଥିଲେ ଭଗବାନ ଯାଉ ଚାହୁଁଛନ୍ତି।